ସୁନ୍ଦରଗଡ଼ରେ ଶ୍ରୀଜୀଉମାନଙ୍କ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଛି। ଗଡ଼ଜାତ ଅମଳରୁ ରଥଯାତ୍ରା ପାଳିତ ହୋଇଆସୁଥିବା ସୁନ୍ଦରଗଡ଼ ରଜବଟୀସ୍ଥିତ ଜଗନ୍ନାଥ ମନ୍ଦିରରେ ଅପରାହ୍ନ 5:30ରେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଭଉଣୀ, ସୁଭଦ୍ରା ଓ ସୁଦର୍ଶନଙ୍କ ବିଗ୍ରହଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରାଯାଇଥିଲା। ଏହାପରେ ସୁନ୍ଦରଗଡ଼ର ରାଜା ସମରେନ୍ଦ୍ର ଶେଖରଦେବ ରଥ ଉପରେ ଛେରାପହଁରା ଓ ଆଳତୀ କରିବା ପରେ ସନ୍ଧ୍ୟା 6:45ରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରଥମେ ମହିଳା ଶ୍ରଦ୍ଧାଳୁମାନେ ସୁଭଦ୍ରାଙ୍କ ରଥକୁ ଟାଣିଥିଲେ। ଏହାପରେ ବଳଭଦ୍ର ଓ ଜଗନ୍ନାଥଙ୍କ ରଥକୁ ଟଣା ଯାଇଥିଲା। ରଥ ଦୁଇଟିକୁ ସବୁଥର ପରି ଏଥର ମଧ୍ୟ ରିଜେଣ୍ଟ ମାର୍କେଟ ଛକ ପର୍ଯ୍ୟନ୍ତ ଟଣାଯାଇ ପୁଣି ମନ୍ଦିର ପର୍ଯ୍ୟନ୍ତ ଅଣାଯାଇଥିଲା। ରାତିରେ ଶ୍ରୀଜୀଉମାନଙ୍କୁ ପହଣ୍ଡି କରି ମାଉସୀମା ଆଡ଼ପ ମଣ୍ଡପରେ ବିଜେ କରାଯାଇଥିଲା। ସେହିପରି ସହରର ସୁନାରୀପଡ଼ାର ଚତୁର୍ଦ୍ଧା ମୂର୍ତ୍ତିଙ୍କ ରଥଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଛି। ଏଠାରେ ଶ୍ରୀଜୀଉମାନଙ୍କୁ ରଥାରୂଢ଼ ପରେ ରଙ୍ଗାଢ଼ୀପ ମାଉସୀମା ମଣ୍ଡପ ପର୍ଯ୍ୟନ୍ତ ରଥକୁ ଟଣା ହୋଇ ଅଣାଯାଇଥିଲା। ଏହାପରେ ବନ୍ଦାପନା ପରେ ଶ୍ରୀଜୀଉମାନଙ୍କୁ ମାଉସୀମା ମଣ୍ଡପରେ ବିଜେ କରାଯାଇଛି। ସ୍ଥାନୀୟ ସତ୍ୟସାଇ ସେବା ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ସରବତ ବଣ୍ଟନ କରାଯାଇଥିଲା। ସୁନ୍ଦରଗଡ଼ରୁ ଜୟନାରାୟଣ ମେଣ୍ଡୁଳିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ।